ଶ୍ରବଣ ତ ଆଜି ହେଉଛି ଚତୁର୍ଥ ରାତି ନା ଚତୁର୍ଥ ରାତି କିନ୍ତୁ ପଞ୍ଚମ ଥର ପାଇଁ ପୁଣି ଥରେ ସେ ଅଧରାତି ନାଟକ ଆଜି ଦେଖୁଛନ୍ତି କାଉଣ୍ଟର ଆଗରେ ପ୍ରବଳ ଭିଡ଼ ଲାଗିଗଲାଣି ଆଉ କାଉଣ୍ଟର ତ ଖୋଲା ହେଇନି ଯାତ୍ରା ଏବେ ଭାଙ୍ଗିଲା ପରେ କାଉଣ୍ଟର ଆଗରେ ପ୍ରବଳ ଭିଡ଼ ଲାଗିଗଲାଣି ଲମ୍ବା ଲାଇନ୍ ଲାଗିଗଲାଣି କାଉଣ୍ଟର ଆଗରେ ଦେଖିପାରୁଛନ୍ତି ପୁଣି ପଞ୍ଚମ ଥର ପାଇଁ ଖଣ୍ଡଗିରି ଯାତ୍ରାରେ ପୁଣି ମଞ୍ଚସ୍ଥ କରିବାକୁ ଯାଉଛି ପୁଣି ସେଇ ନାଟକ ସେଇ ଭାଇରାଲ ନାଟକ ସେ ଅଧା ରାତ୍ରି ସାଥୀ ଦର୍ଶକ ବନ୍ଧୁମାନଙ୍କର ଯାତ୍ରା ଭାଙ୍ଗିବା ପରେ ଆମର କାଉଣ୍ଟର ଆଗରେ ଲାଇନ୍ ଛିଡ଼ା ହେଇଯାଉଛନ୍ତି ଦେଖିପାରୁଛନ୍ତି ଇଏ ହେଉଛି ଯାତ୍ରା ସମ୍ରାଟ ସୁବର୍ଣ୍ଣ ନାଟକ କାଉଣ୍ଟରର ଭିଡ଼ ଟିକେଟ୍ ହେଇନାହିଁ କାଉଣ୍ଟର ଖୋଲି ହେଇନି ଖୋଲା ଯାଇନାହିଁ କାଉଣ୍ଟର ଖୋଲା ହେଲେ ହେଇଯିବ କାଉଣ୍ଟର ଲାଗିକି ଲମ୍ବା ଲାଇନ୍ ଲାଗିଗଲାଣି କାଉଣ୍ଟର ଖୋଲାଯିବ 8 ବେଳକୁ ମୋତେ ସମୟ ହେଉଛି 6:30 ସମୟ ହେଇଛି ଆଜି ଯାତ୍ରା ଦେଖିବେ ତୁଳସୀଗୁଣ୍ଡାରେ ହଁ ତୁଳସୀଗୁଣ୍ଡାରେ ଲେଖିବାକୁ ଦେଖିବାକୁ ଆସୁଛନ୍ତି ମାନେ ଆଗରୁ ତୁଳସୀଗୁଣ୍ଡା ଭଲ ପାଆନ୍ତି ନା ନାହାନ୍ତି ତୁଳସୀଗୁଣ୍ଡା ଭଲ ପାଆନ୍ତି ଆଉ ତୁଳସୀଗୁଣ୍ଡା ବର୍ତ୍ତମାନ ତୁଳସୀଗୁଣ୍ଡାଟା ବ୍ରାଣ୍ଡକୁ ଦେଖିବାକୁ ଚାହୁଁଛନ୍ତି ନା ପିଉସୀ ଦେଖିବାକୁ ଚାହୁଁଛନ୍ତି ତୁଳସୀଜୀ ବ୍ରାଣ୍ଡ ଆଜ୍ଞା ସେଥିପାଇଁ ତୁଳସୀଗୁଣ୍ଡା ନାଟକ ସବୁ ଭଲ ଲାଗେ ଆପଣ ଦେଖନ୍ତୁ ସବୁ ସଦା ତୁଳସୀ ଦୁଇ ଦିନ ଟିକେଟ୍ ପାଇନାହାନ୍ତି ଆଜି ସେଥିପାଇଁ ଆଗୁଆ ସକାଳୁ ପଳେଇ ଆସିଲେ ଟିକେଟ୍ ପାଇଁ ବର୍ତ୍ତମାନ ଦର୍ଶକ ବନ୍ଧୁ ଇଏ ହେଉଛି ଯାତ୍ରା ସମ୍ରାଟ ତୁଳସୀଗୁଣ୍ଡା ନାଟକର ଗୋଟେ ବଡ଼ ଫ୍ୟାନ୍ ବର୍ତ୍ତମାନ ଦୁଇ ଦିନ କାଳେ ଆସି ଲାଇନ୍ରେ ଠିଆ ହେଇ ଟିକେଟ୍ ପାଇପାରି ନାହାନ୍ତି ପୁଣି ଆଜି ଆସିଛନ୍ତି ସକାଳୁ ପଳେଇ ଆସିଛନ୍ତି ଟିକେଟ୍ ପାଇଁ ମାନେ ନ ଶୋଇକି ମାନେ ଶୋଇକି ଉଠିକି ପଳେଇ ଆସିଛନ୍ତି ମୋତେ ମୁଁ ଜମା ପଡ଼ୁଛି ଶୋଇକି ଉଠିକି ଆସିବାର ଆଉ ଦେଖିପାରୁଛନ୍ତି ଇଏ ହେଉଛି ଯାତ୍ରା ସମ୍ରାଟ ତୁଳସୀଗୁଣ୍ଡା ନାଟକର ବଡ଼ ଫ୍ୟାନ୍ ଜଣେ ଆଉ ଯାତ୍ରା ସମ୍ରାଟ ତୁଳସୀଗୁଣ୍ଡା ଦେଖିବା ପାଇଁ ସକାଳୁ ଉଠି ଟିକେଟ୍ ନେବା ପାଇଁ ଆସି ଲାଇନ୍ରେ ଛିଡ଼ା ହେଇଗଲଣି ଦେଖିପାରୁଛନ୍ତି ତୁଳସୀଗୁଣ୍ଡା ନାଟକକୁ ଦର୍ଶକମାନଙ୍କର ଭଲ ପାଇବା କେତେ ଯେ ଭଲ ପାଇବା ବର୍ତ୍ତମାନ ଏଇ ସକାଳର ଭିଡ଼ିଓ ଆପଣଙ୍କୁ ଜଣାଇ ଦେଉଛି ଆପଣ ଜାଣିପାରୁଥିବେ ଯାତ୍ରା ଜଗତରେ ଯାତ୍ରା ସମ୍ରାଟ ତୁଳସୀଗୁଣ୍ଡା ନାଟ୍ୟ କ'ଣ ବର୍ତ୍ତମାନ ଦର୍ଶକ ବନ୍ଧୁମାନଙ୍କର ଏ ହେଉଛି ପରିଚୟ ଯାତ୍ରା ଭାଙ୍ଗିବା ପରେ ଆମର ଲାଇନ୍ ହେଇ ଦର୍ଶକ ବନ୍ଧୁମାନେ ଟିକେଟ୍ କାଟିବା ପାଇଁ ଛିଡ଼ା ହେଇଯାଇଛନ୍ତି ଜୟ ଜଗନ୍ନାଥ